ଆକ୍ଚୁଆଲ ମୋ ନାଁ ଯୋଗେଶ୍ୱର ଉଗର, ଯୋଗେଶ୍ୱର ଉଗର ସେଟା ଯୋଗେଶ ଜଜୁ ହେବା, ଜଜୁ ନାଁଟା ଯୋଡ଼ବାର ପଛେ ଗୋଟେ ଛୋଟିଆ ଷ୍ଟୋରିଟେ ଅଛି। ଜେନ୍ଟାକି ମୋ ସାଙ୍ଗ ଅଛନ୍ କେଶବ ପ୍ରଧାନ, ଯେତେବେଳେ ମୁଁ ସମ୍ବଲପୁର ପହିଲା ହେଇଥିଲି, ମୋ ଷ୍ଟ୍ରଗଲ୍ ଟାଇମ୍ ଥିଲା, ମୋର ପାଖେ ପଇସା ପତ୍ର ନାହିଁ କି କିଛି ମୋର ପାଖେ ଚଲବାର ବି ଅସୁବିଧା ଥିଲା, ସେତେବେଳେ ସେ ମୋତେ ସାଥ ଦେଇଥିଲେ କେଶବ ପ୍ରଧାନ ଯିଏକି ବରଗଡ଼ର ଆନ୍ସେ। ଆଉ ସେ ହିଁ ନିଜେ ମୋତେ ପହିଲା ଜଜୁ ଜଜୁ ବୋଲି ଡାକବାର ଷ୍ଟାର୍ଟ କରିଥିଲେ। ଆଉ ଏନ୍ତା ଟାଇମ୍ଟେ ହେଲା କି ଫାଟକ ସାରା ଜୁଜୁ ଡାକିଲେ, ଆଜି ସେ ସମ୍ବଲପୁର ନାଇଁ ପଶ୍ଚିମ ଓଡ଼ିଶା ସାରା ଜୁଜୁ କହିଲେ ଜାଣସନ୍। ଆଉ ଥ୍ୟାଙ୍କ ୟୁ ଭେରି ମଚ୍ କେଶବ କି ଜୁଜୁ ଏତେ ଛୁଟିଆ ନାଁଟେ ଦେଇକିରି ଏତେ ବଡ଼ କଲା। ଜୁଜୁ ଯେ ନାଁ ଦେଲେ ଆକ୍ଚୁଆଲି ତମକୁ ଗୋଟେ ମାନେ ଜାଣ, ଆମେ ଯେନ୍ତା ସାଙ୍ଗ ସାଥିକି ଡାକସୁ ଖେଚଡ଼ରେ ହେନ୍ତା ଡାକୁଥିଲେ କି? ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଗୋଟେ ସେଟା ଗୋଟେ ଅଲଗା ଥିଲା କି ମୋର ପାଖେ ଯେତେବେଳେ ଗୋଟେ ମୋବାଇଲ ନମ୍ବରଟେ ଥିଲା ସେଟା ଯୋଗେଶରେ ସେଭ୍ ଥିଲା ତାର ମୋବାଇଲରେ, ତ ମୋର ସେ ମୋବାଇଲଟା ଚୋରି ହେଇଗଲା ବୋଲେ ମୁଇଁ ଅଲଗା ମୋବାଇଲଟେ ଆଣିଲି ଡୁଆଲ ସିମ୍ ବାଲା, ଆଉ ସେଥିରେ ଯୋଡ଼େ ସିମ୍ ରଖିଲି। ତ ଗୋଟେକି ସେ ଯେତେବେଳେ ପୁରୁଣା ନମ୍ବରକେ ଯୋଗେଶ ସେଭ୍ କରିଥିଲା, ସେକେଣ୍ଡ ନମ୍ବରକେ ଜିଓ ଖାଲି ସେଭ୍ କରିଥିଲା, ଥାର୍ଡ଼ ନମ୍ବରକେ ଜିଓ ଜିଓ ସେଭ୍ କରିଥିଲା। ଆଉ ସେ ନିଜେ ପହିଲା ଜିଓ ଜିଓ କି ଜୋ ଜିଓ ବୋଲି ଡାକବାର ଷ୍ଟାର୍ଟ କରିଥିଲା, ଆଜି ସମସ୍ତେ ଡାକୁଛନ୍। ଆଉ